ଜ୍ଞାନୀ ଭକ୍ତବନ୍ଧୁମାନେ ଆଜିର କଥାମୃତରେ ମନେ ରଖିବେ, ଛୋଟ ଛୁଆମାନେ ବାରମ୍ବାର ଚମକି ପଡ଼ନ୍ତି ଆଜ୍ଞା, ବାରମ୍ବାର ଚମକନ୍ତି ଛୋଟ ଛୁଆ, ଆଉ ଏମିତି ବାରମ୍ବାର ଚମକିବା ମଧ୍ୟ ଛୁଆର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବାରମ୍ବାର ଚମକି ପଡ଼ନ୍ତି ଛୁଆ, ଗୋଟେ କଥା ମନେ ରଖିବେ, ଯଦି ବାରମ୍ବାର ଛୁଆ ଚମକୁ ଥାଏ ତାହେଲେ କଳା ତୁଳସୀ ଗଛର ଚେର, କଳା ତୁଳସୀ ତୁଳସୀର ଚେର ଏବଂ ଗଛରେ ଯଦି ମଲାଙ୍ଗ ମାଡ଼ିଥିବ ସେ ମଲାଙ୍ଗରୁ ଟିକିଏ ସବୁଠି ମିଳିବ ଆଜ୍ଞା, ଆଉ କଳା ତୁଳସୀ ଚେର ଟିକିଏ, ଗଛରେ ମାଡ଼ିଥିବା ମଲାଙ୍ଗ ଏବଂ କଳା ତୁଳସୀ ଚେର ଏଇ ଯୋଡ଼ିକୁ ଆଣି ଛୁଆ ଯେଉଁ ବିଛଣାରେ ଶୋଉଛି ସେ ବିଛଣା ତଳେ ରଖନ୍ତୁ, କିଛି ଦିନ ରଖନ୍ତୁ, ଛୁଆ ଆଉ ଚମକିବନି ଆଜ୍ଞା। ହଁ।